କାହିଁକି ଏଇଥିପାଇଁ ଯେ ତୁ ଗୋଟେ ଖୁନି ରେଶମାକୁ ତୁ খুন କରିଛୁ ଆରେ ମିଛ ତୋର ଭଲ ପାଇବା ଅପହାବର ଛଳନା କରି नहीं ଆଉ ତାପରେ ମିଛ ଟିଆ ନଈ ପଠାରେ ତୁ ତାକୁ ମାରିଦେଲୁ नहीं अनुराग नहीं अरे सब मिचो अरे मिचो संग सब मिचो ନା ମୁଁ କାହାର ସାଙ୍ଗ ନୁହେଁ ମୁଁ ଇନ୍ସପେକ୍ଟର ଅନୁରାଗ ମହାନ୍ତି ଆଉ ତୁ ହଉଛୁ ଗୋଟେ ଖୁନିଆ ସାଙ୍ଗ नहीं नहीं अनुराग नहीं तू सेमिति भावना एरेस्पा देखो तो ये अनुराग का कौन कहूची हम प्रेम संपर्क को भूल बुझुची ए अनुराग वो तो ते हाथ जोड़ुची तू मते क्षमा करी दे तो गोड़ तले मु पड़ुची तू जानिछु तब तू मते अरेस्ट कले मो लाइफ का पूरा बर्बाद हो जिवो रे बर्बाद ମାତାକୁ ସତ ତ ଲାଇଫଟା ବର୍ବାଦ ହେଇଗଲା ରେ ସର नहीं ଖୁନିଆ ସାଙ୍ଗ ଭାବେ ମୁଁ ତତେ ଯେଉଁ ଥାନାକୁ ଆରେଷ୍ଟ କରି ନେଇଥିଲା ସେ ଥାନାକୁ ତୋର ସବ୍ ଇନ୍ସପେକ୍ଟରର ପୋଷ୍ଟିଂ ଅର୍ଡର ଆସିଛି ना